हेलो गाइस, गुड इवनिंग। वेलकम टू माय न्यू ब्लॉग। आज शोईकी उठे देखे तो वर्षा होची। संध्याटारे वर्षा होतला। बेंगलोर रे जाओ एते दिन परे वर्षा होची बोले मु भी टिके वर्षार मजा नहीं गली। देखो वर्षा हाथ देखे मु भी टिके मजा नउथली वर्षार। एते जोर से आज वर्षा हेसी जे बहुत दिन मतलब जो गरम होतला बहुत गरम होतला। और से आज वर्षा है ना पूरा ठंडा। पुआटा भी देखी वर्षा होउथला बोली सीए भी टिके वर्षार मजा नबाकू घर बाहरी आसला। दौड़ दौड़ी पानी रे पानी छिड़ाई दौड़ दौड़ी जाऊे वर्षा को हाथ बड़ाऊे। पाटी कली जमी से पुणी पलि आसला ठंडा हम ज्वर हम काश हम छुआ को पलि आसी टैब रे तार गेम खेला स्टार्ट करदेला। एपटे मैं छोट पुआटा उठी जाइला उठिकी सी तार सो खेलुचे छोट पुआटा तार उठिकी खेलुला और सेपटे ता भाई तार टैब देखुला। एमती चलती सन्ध्या हेले छुआंकर तो सब एक सी तार खेलुची उठिकी तार मैंने डाकुची ने मते कखा। हाँ मुझे एपटे टे देखो झरका भी खोलिकी देखला बेलको केते जोर से पूरा बारिश वर्षा था। ଏଠି ତାର ବର୍ଷା ହେଉଥିଲା ମୁଁ ସେଠି ଗୋଟେ ଭିଡ଼ିଓ ବନେଇ ଦେଉଥିଲି ତ ଖେଳିବା ଟାଇମ୍ର। ସେପଟେ ମୋ ସ୍ୱାମୀ ଆଜି ଗାଁରୁ ଫେରୁଛନ୍ତି ଫାଷ୍ଟ ଟାଇମ୍ ସେ ବସ୍ରେ ଆସୁଛନ୍ତି। ତ କେବେ ବସ୍ରେ ବି ଆସିନାହିଁ। ଯେତେବେଳେ ବି ଆସୁ ଆମେ ଟ୍ରେନ୍ରେ ନହେଲେ ଫ୍ଲାଇଟ୍ରେ। ସେ ଆଜି ବସ୍ରେ ଫେରୁଛନ୍ତି ବୋଲି ମୁଁ ତାଙ୍କ ବସ୍ର ଏକ୍ସପିରିଏନ୍ସଟା କେମିତି କ'ଣ ପଚାରୁଛି ସିଟ୍ କେମିତି କମ୍ଫର୍ଟେବୁଲ୍ ନା ନାହିଁ। ଆମେ ବି ଟିକେ ମାଆ ପୁଅ ସେତେ ସେ ପଚାରୁଛନ୍ତି ଛୁଆ କୁଆଡ଼େ ଗଲେ। ଛୋଟ ପୁଅଟା ତ ମୋ ପାଖରେ ଶୋଇଥିଲା ଆଉ ତ ବଡ଼ ପୁଅ ଦଶଟା କୁଆଡ଼େ ଗଲା। ଭଣଜା ବି ତାଙ୍କ ସହିତ ଗାଁରୁ ଆସୁଛି ଘରକୁ। ସେ ମୋତେ ଏକ୍ସପ୍ଲେନ୍ କରୁଥିଲେ ସିଟ୍ ବସ୍ରେ କେମିତି ସିଟ୍ ଦେଇଛି। ତାଙ୍କର ବି ଫାଷ୍ଟ ଏକ୍ସପିରିଏନ୍ସ ଯେହେତୁ ସିଏ ବି ମୋ ସହିତ ସେୟାର କରୁଥିଲେ। ମସ୍ତ ହେଇଛି ସିଟ୍ ଯିବା ଆସିବା ବି ସୁବିଧା ଭଲ। ବସ୍ରେ ବି ଯିବା ଏବେ କମ୍ଫର୍ଟେବୁଲ୍ କିନ୍ତୁ ମୋତେ ତ କମ୍ଫର୍ଟେବୁଲ୍ ଲାଗେନି ବସ୍ରେ। ମାନେ ମୋତେ ବହୁତ ବାନ୍ତି ହୁଏ ବସ୍ରେ କେଉଁଠି ଏତେ ଦୂର ଟ୍ରାଭେଲ୍ କଲେ। ଆଉ ସେ ରଖିଦେଇଥିଲେ ସନ୍ଧ୍ୟା ହେଇଥିଲା ମୁଁ ଭଉଣୀ କହିଥିଲି ଟିକେ ଚିକେନ୍ ନେଇକି ଆସିବୁ ବର୍ଷା ଯେହେତୁ ହେଉଥିଲା ବର୍ଷା ପାଗକୁ ଚିକେନ୍ ଗ୍ରେଭି ଆଉ ଗରମ ଭାତ ତା ମଜା ତ ଅଲଗା ପୁରା। ତାକୁ କହିଥିଲି ସେ ଟିକେ ଚିକେନ୍ ନେଇ ଆସିଥିଲା। ସେଥିରେ ତା ପୂର୍ବରୁ ମୁଁ ସବୁ ମସଲା ଆଳୁ ଏସବୁ ମୁଁ ପ୍ରିପାରେସନ୍ କରିନେଇଥିଲି। ଆସିବ ଛୋଟ ଛୁଆଟା ଅଛି ଯେହେତୁ ଆସିଲା ମାନେ ମୁଁ ଜଲ୍ଦି ରୋଷେଇ ସାରିଦେବି। ଉଠିବ ସେ ଶୋଇପଡ଼ିଥିଲା ପୁଣି ଉଠିବ ସେଥିପାଇଁ ମୁଁ ସାରି ଦେଇଥିଲି। ତାପରେ ମସଲା ରେଡ଼ି କରିନେଇଥିଲି ପିଆଜ ବି ଛାଡ଼ି ଦେଇଥିଲି ମସଲା କଷା ଷ୍ଟାର୍ଟ ହେଇଯାଇଥିଲା। ତା ଭିତରେ ମୁଁ ଏପଟେ ଟିକେ ଛୁଆକୁ ଆସିକି ଦେଖି ଯାଉଥାଏ ଉଠିଲା କି କ'ଣ କଲା। ତ ମସଲା ବି ରେଡ଼ି ହେଇଯାଇଛି। ମୁଁ ତାକୁ ଚିକେନ୍ ବି କଷି ନେଲି। ଚିକେନ୍ ପକାଇ ତାକୁ ମୁଁ କଷୁଛି ମସଲା ରେଡ଼ି ହେଇଯାଇଥିଲା ସେଥିରେ ଛାଡ଼ି ଦେଇକି କଷିଲା। ଚିକେନ୍ର କଲର୍ଟା ବି କଷି ଚିକେନ୍ କଷା ଚାଲିଥିଲା। ସେପଟେ ବି ମୁଁ ଭାତ ବସେଇ ନେଇଥିଲି ଏପଟେ ଚିକେନ୍ ହଉ ମୋ ଭାତ ବି ହେଇଯିବ। ହେଇଗଲାଣି 8ଟା ପାଖାପାଖି ଭାତ ଏକା ସାଙ୍ଗରେ ହେଇଯିବ। ଆଉ ସେପଟେ ମୋ ପୁଅ ପଚାରୁଛି ମାମା ଟାଇମ୍ ହେଇଗଲାଣି କେତେବେଳେ ଖାଇବ ମୋତେ ଭୋକ ଲାଗିଲାଣି। ହଁ ହେଇଗଲାଣି ଖାଇବା। ଆଉ ଏଠି ମୋ ଭାଇ ଆସିଥିଲା ସେ ପିଜିରେ ରୁହେ ସେ ଚିକେନ୍ କରିଥିଲେ ବୋଲି ତାକୁ ଡାକିଥିଲି। ତା ତ ପିଜିରେ ସବୁଦିନ ଚିକେନ୍ ହୁଏନି ତା ସଣ୍ଡେକୁ ସଣ୍ଡେ ହୁଏ ସେଥିପାଇଁ ଆମେ ଯେବେ ଚିକେନ୍ କରେ ମୁଁ ତାକୁ ଟିକେ ଡାକେ ଖାଇଛି।
ଏତିକିରେ ଡିନର୍ ସରିଯାଇଥିଲା। ରହିଲି। ଜୟ ଜଗନ୍ନାଥ।